ନୂଆ ବର୍ଷ ନୂଆ ସକାଳ ନୂଆ ଭାବନା ନୂଆ ଉଦ୍ଦୀପନା ବିଜନ କ'ଣ ରହିଛି? ବିଜନ ବର୍ତ୍ତମାନ ଆମର ଏଇ ଯେଉଁ ଆଜିଠୁ ପବିତ୍ର ନୂଆବର୍ଷ ଚାଲିଲା 2023 ସମଗ୍ର ବିଶ୍ୱ ପାଇଁ କରୋନା ଦାୟରୁ କେମିତି ରକ୍ଷା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ମୋ ତରଫରୁ ନିବେଦନ। ଆଉ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜିର ମୋର ସ୍ପେଶାଲ ଭିଜନ ମୋର ଦେଖିସାରିଲାଣି। ମୋର 2 ଜଣ ଏବେ ଗରିବ ଲୋକଙ୍କୁ ଆଜି ଆମ ସଂଗଠନ ତରଫରୁ ଆମର ୟୁଥ୍ ଯେଉଁ ପାତ୍ରପଡ଼ା ଭବାନୀପୁର ୟୁଥ୍ ଅଛି ଆଉ ସ୍ପେଶାଲ ମୋ ତରଫରୁ ଆମେ 2 ଜଣଙ୍କୁ ପୁରା ବ୍ରହ୍ମଗିରି ଆମେ ବର୍ତ୍ତମାନ ବାହାରିବୁ ଆଉ ଘଣ୍ଟାଏ ପରେ। ପାତ୍ରପଡ଼ାରେ ଅତି ଗରିବ ଲୋକ ଅଛନ୍ତି। ଗରିବ ଲୋକ ସେ ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ମରିଗଲେ ଏବେ ଆଉ 2 ଜଣ ସେ ମାଆ ଝିଅ ଅଛନ୍ତି। ତାଙ୍କୁ ଆମେ ଆମ ସଂଗଠନ ତରଫରୁ କିଛି ସାହାଯ୍ୟ ଏବେ କରିବୁ। ତାପରେ ଆମେ ବ୍ରହ୍ମଗିରି ଅଭିମୁଖେ ଯିବୁ, ଯେଉଁଟାକି 4 ଭଉଣୀ ସେମାନେ 4 ଭଉଣୀ ଭିତରୁ ତାଙ୍କ ବାପା କଲିକତାରେ ମରିଗଲେ। ତାଙ୍କ ୟା ପୂର୍ବରୁ ତାଙ୍କ ମାଆ ମରିଯାଇଥିଲେ ବ୍ରେନ୍ ଷ୍ଟ୍ରୋକ୍ରେ। ସେଇ ଧାର କରଜ କରିଥିଲେ। କଲିକତା ହେଲେ କଲିକତାରେ ଡେଥ୍ ହେଲା ପରେ ଏମିତି ପରିସ୍ଥିତି ହେଲା ତାଙ୍କ ଶବ ବି ଆଣିପାରିଲେନି। ମୁଁ ଏଇଟା ଯେଉଁଟାକି OTVରେ ପ୍ରସାରଣ ହେଇଥିଲା ଏଇଟା ମୁଁ ଦେଖିଥିଲି। ସେଇ ଅଭିମୁଖେ ଆମେ ଯିବୁ। ଆଜି ସେଇ ଗରିବ 4 ଭଉଣୀକି ଭେଟି ତାଙ୍କର ଦୁଃଖ ସୁଖରେ ସାଥୀ ହେବୁ। ତାଙ୍କୁ ମୋ ତରଫରୁ କିଛି ସାହାଯ୍ୟ କରିହେବ କି ଗୋଟା ଭୁବନେଶ୍ୱରକୁ ତାଙ୍କୁ ଅଣାଯାଇ ମାନ୍ୟବର ବିଧାୟକ ଅଛନ୍ତି, 3 ବିଧାୟକ ଅଛନ୍ତି, ଆମ ଜଟଣୀ ବିଧାୟକ ଅଛନ୍ତି, ଆମର ମେୟର ମ୍ୟାଡ଼ାମ୍ ଅଛନ୍ତି। ତାଙ୍କ ମାଧ୍ୟମ ଦେଇ ଆମେ କିଛି ତାଙ୍କୁ ଜବ୍ ଦେଲେ ଆମେ ଖୁସି ହେବୁ ବୋଲି ଆମେ ଏଇଟା ପ୍ରଭୁ ଜଗନ୍ନାଥଙ୍କ ଆଜି ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।